ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ସକାଳ ସମୟର ପ୍ରାର୍ଥନାକୁ ସ୍ୱାଗତମ କରୁଅଛି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅନେକ ଥର ପ୍ରାର୍ଥନା କରିଥାଉ, କିନ୍ତୁ ଭୁଲ ଭାବରେ ପ୍ରାର୍ଥନା କରିଥାଉ। ଆମ୍ଭେମାନେ କେତେବେଳେ ପ୍ରାର୍ଥନା କରିବା ଆବଶ୍ୟକ? ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେତେବେଳେ ବି ପ୍ରାର୍ଥନା କରିପାରିବା, କିନ୍ତୁ କିପରି ଆମ୍ଭେମାନେ ପ୍ରାର୍ଥନା କରୁଅଛୁ ତାହା ଜାଣିଅଛୁ କି? ଆମ୍ଭେମାନେ ଅନେକ ଥର ପ୍ରାର୍ଥନା କରିଥାଉ, କିନ୍ତୁ ପ୍ରାର୍ଥନା ଫଳପ୍ରଦ ହୋଇନଥାଏ ଏବଂ ଆମ୍ଭମାନଙ୍କର ପ୍ରାର୍ଥନା ପରମେଶ୍ୱର ଗ୍ରହଣ କରନ୍ତି ନାହିଁ, କାରଣ ଆମ୍ଭେମାନେ ସଠିକ୍ ଭାବରେ ପ୍ରାର୍ଥନା କରିନଥାଉ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ କିପରି ପ୍ରାର୍ଥନା କରିବା ଆବଶ୍ୟକ, ପ୍ରାର୍ଥନା କରିବା ପୂର୍ବରୁ ଆମ୍ଭମାନଙ୍କୁ କ'ଣ କରିବା ଆବଶ୍ୟକଟେ, ଆମ୍ଭେମାନେ କିପରି ପ୍ରାର୍ଥନା ପୂର୍ବରୁ ନିଜକୁ ସମର୍ପଣ କରିବା, ଏହି ବିଷୟରେ ଆଜି ଅଧ୍ୟୟନ କରିବା। ମାର୍କ ପୁସ୍ତକ ଅଧ୍ୟାୟ 11:25-26 ପଦରେ ଏପରି ଲେଖାହେଇଛି, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ ତାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା କରିବା ପୂର୍ବରୁ ଯଦି ଆମ୍ଭମାନଙ୍କର ଶତ୍ରୁମାନେ ଅଛନ୍ତି ସେମାନଙ୍କୁ କ୍ଷମା କରିବା, ଯେଉଁମାନେ ଆମ୍ଭମାନଙ୍କ ବିରୁଦ୍ଧରେ ଅପରାଧ କରିଛନ୍ତି ସେମାନଙ୍କୁ କ୍ଷମା କରିବା, ତାପରେ ଆମ୍ଭେମାନେ ପ୍ରାର୍ଥନା କରିବାକୁ ଆରମ୍ଭ କରିବା। କାରଣ ଯୀଶୁଖ୍ରୀଷ୍ଟ ଏଠାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ ତାହେଲେ କ୍ଷମା କର। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଲୋକମାନଙ୍କୁ କ୍ଷମା କରିବା, ଆମ୍ଭମାନଙ୍କର ଶତ୍ରୁମାନଙ୍କୁ କ୍ଷମା କରିବା, ତାହେଲେ ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମ୍ଭେମାନେ ଯେବେ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ କ୍ଷମା କରିବା ନାହିଁ, ତାହେଲେ ଆମ୍ଭେମାନେ କ୍ଷମା ପାଇବା ନାହିଁ। ମାଥ୍ୟୁ ଅଧ୍ୟାୟ 18:21-22 ପଦରେ ଏପରି ଲେଖାହେଇଛି, ସେତେବେଳେ ପିତର ତାହାଙ୍କ ପାଖକୁ, ତାହାଙ୍କ ଅର୍ଥାତ୍ ଯୀଶୁଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି, କି 7 ଥର ପର୍ଯ୍ୟନ୍ତ? ଯୀଶୁ ତାହାଙ୍କୁ କହିଲେ, ତୁମ୍ଭକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 × 7 ଥର ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ସଦାସର୍ବଦା କ୍ଷମା କରିବାକୁ ପଡ଼ିବ। ଯେଉଁମାନେ ଆମ୍ଭମାନଙ୍କ ବିରୁଦ୍ଧରେ କଥା କୁହନ୍ତି, ଯେଉଁମାନେ ଆମ୍ଭମାନଙ୍କ ବିରୁଦ୍ଧରେ ଅପରାଧ କରିଛନ୍ତି, ସେମାନଙ୍କୁ ସଦାସର୍ବଦା କ୍ଷମା କରିବାକୁ ପଡ଼ିବ, କାରଣ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ କ୍ଷମା କରିଅଛନ୍ତି। ସେଥିପାଇଁ ଆମ୍ଭେମାନେ ମଧ୍ୟ ଅନ୍ୟକୁ ଏପରି ଭାବରେ କ୍ଷମା କରିବା, ଯେପରି ଈଶ୍ୱର ଆମମାନଙ୍କର ପାପ କ୍ଷମା କରିଅଛନ୍ତି, ସେହିପରି ଆମ୍ଭେମାନେ ଅନ୍ୟମାନଙ୍କର ପାପକୁ କ୍ଷମା କରିବା। ପ୍ରିୟ ବନ୍ଧୁଗଣ, ଆଜିଠାରୁ ଆମ୍ଭେମାନେ ପ୍ରାର୍ଥନା ପୂର୍ବରୁ ଆମ୍ଭମାନଙ୍କର ଅପରାଧୀମାନଙ୍କୁ କ୍ଷମା କରିବା, ଯେଉଁମାନେ ଆମ୍ଭମାନଙ୍କ ବିରୁଦ୍ଧରେ କଥା କହିଛନ୍ତି ସେମାନଙ୍କୁ କ୍ଷମା କରିକି ଆମ୍ଭେମାନେ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିକି ପ୍ରାର୍ଥନାକୁ ଆରମ୍ଭ କରିବା। ଏପରି ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।